ଜୟ ଜଗନ୍ନାଥ କହିବେ ଜନତା, ଶୁଣିବେ ସରକାର। ମୁଁ ହେଉଛି କ୍ଷୀରୋଦ ଚନ୍ଦ୍ର ପଣ୍ଡା, ପ୍ରତାପଦ୍ରପୁର ଗ୍ରାମ ପଞ୍ଚାୟତ, ବାଲିଅନ୍ତା ବ୍ଲକ, ଖୋର୍ଦ୍ଧା ଜିଲ୍ଲା। ଆଜି ସକାଳୁ ଜଣେ ବ୍ୟକ୍ତି ଆମ ଘର ଠିକି ଆସିଛନ୍ତି। ତାଙ୍କର କ'ଣ କ'ଣ ସମସ୍ୟା ଅଛି ଆଉ ତାଙ୍କୁ ପଚାରିବା, କୋଉଠୁ ଆସିଛନ୍ତି, ତାଙ୍କର କ'ଣ ଅସୁବିଧା ହେଇଛି ଆଉ କ'ଣ ସୁବିଧା ରାଜ୍ୟ ସରକାର କରିବେ। ତୁମ ନାଁ କ'ଣ? ସୁରେନ୍ଦ୍ର। ଯେ ଆପଣ ଆସିଛନ୍ତି କୋଉଠୁ? ମୁଁ ଆସିଛି ଗଣ୍ଡିପୁରରୁ ଆଜ୍ଞା। କୋଉ ପଞ୍ଚାୟତ ଆପଣଙ୍କର? ଆମର କାକରପୁର। କାକରଦ୍ରପୁର ପଞ୍ଚାୟତ। କ'ଣ ସମସ୍ୟା ଅଛି? ଯେ ଆମର ଏଇ ଭୋଟର ଫଟୋଟା ଯେ ସରକାର ମୋତେ ଦେଲେ ଯେ ସିଏ ଦେଖି ଭୋଟ ପତ୍ରଟା। ଯେ ସିଏ ମୋ ନାଁ ରହିଛି, କିନ୍ତୁ ତାକୁ କପଟରେ ପୁରେଇଲାକୁ ସିଏ ଆଉ ଜଣଙ୍କ ନାଁ ବାହାରୁଛି। ଆଉ ତା ଦ୍ୱାରା ଆପଣ କ'ଣ କରନ୍ତି ଆଉ କ'ଣ ଅସୁବିଧା ସମ୍ମୁଖୀନ ହେଉଛନ୍ତି ଆଉ କ'ଣ ସରକାର ତମ ପାଇଁ ସୁବିଧା କରିବେ? ମୁଁ ସରକାରଙ୍କର କିଛି ଅନୁଦାନ କିଛି ପାଇପାରୁନି କି ବାହାରୁ କିଛି ପାଇପାରୁନି। ତା ଭିତରେ ମୁଁ ଜଣେ ଘୋଡ଼ାନାଚ କଳାକାର, ମୁଁ ବି ସେ ଭତ୍ତା ପାଇପାରିବିନି କି ଆମ ମୋତେ ଆସିକିରି ଯୋଉ ସଂସ୍କୃତି ବିଭାଗ ଯୋଉ ସୁବିଧା ଦେଇଛି ଆପଣ ପାଆନ୍ତିନି କଳାକାର ହିସାବରେ? ନା, ମୁଁ କିଛି ପାଉନି। ତା ଭିତରେ ଆମର ଯୋଉ ଭତ୍ତା ଲେଖିବା ପାଇଁ କି ସିଏ ତ ହେଲାନି। ମଧୁବାବୁ ପେନସନ ଯୋଜନା ଯୋଉ ଭତ୍ତା ମିଳେ। ଆଜ୍ଞା, ସେକୁ ବି ଲେଖେଇକି ଦେଲି, ସେ ବି ସିଆଡ଼ୁ ଖାଲି ରିଟର୍ଣ୍ଣ ଆସିଲା ଯେ ଫେରିଲା। ଯାହାକୁ ଦେଲି ସିଆଡ଼ୁ ଆସିଲା। ଯେ ତମ ଯଦି ଭୋଟ ପରିଚୟପତ୍ର ନମ୍ବର ଯୋଉ ଦିଆହେଇଛି OR0804912683 8, ଏଇ ନମ୍ବର ଯେତେବେଳେ ମରାଯାଉଛି ଅନ୍ୟ ଲୋକର ନାଁ ବାହାରୁଛି। ଆଜ୍ଞା। ତ ତୁମକୁ ଦିଆହେଇଛି ଭୋଟ ପରିଚୟପତ୍ର। ଆଜ୍ଞା। କିନ୍ତୁ ଏ ଭୋଟ ପରିଚୟପତ୍ର କମ୍ପ୍ୟୁଟରୀକରଣ ଯୋଉମାନେ କରିଛନ୍ତି ଅଲଗା ନାଁ କରିଛନ୍ତି, ତେଣୁ ମେଳ ଖାଉନି। ତେଣୁ ସରକାରୀ ସୁବିଧାରୁ ତମେ ସବୁ ବଞ୍ଚିତ ରହୁଛ। ଆଜ୍ଞା। ଯେ ଯୋଉ ବଞ୍ଚିତ ରହୁଛ, ଆପଣ ସରକାର ଗଢ଼ିଛନ୍ତି, ସରକାରଙ୍କୁ ଭୋଟ ବି ଦିଅନ୍ତି? ଆଜ୍ଞା। ଭୋଟ ନା। ଦିଅନ୍ତି? ଭୋଟ ମୁଁ ଦେଇପାରୁନି। ଭୋଟ ଦେଇପାରୁନି, ଏଇ ଟ୍ରବୁଲ ଦ୍ୱାରା ଭୋଟ ଦେଇପାରନ୍ତି। ମୋ ଲିଷ୍ଟରେ ବି ମୋ ନାଁ ଆସୁନି। ଏ ନମ୍ବର ତ ଏଇ ନମ୍ବର ଯଦି ମରାଯାଉଛି ତୁମ ନାଁ ଦେଖୁନି, ତେଣୁ ଭୋଟ ଦେଇପାରୁନାହଁ। ଆଜ୍ଞା, ଦେଖିଲେ ତ ଏଇ ଯୋଉ ଭୋଟ ପରିଚୟପତ୍ର ତାଙ୍କୁ ଦିଆଯାଇଛି, କିନ୍ତୁ ଭୋଟ ପରିଚୟପତ୍ର ଯୋଉ ନମ୍ବର ଦିଆଯାଇଛି ସେ ନମ୍ବର ଯେତେବେଳେ ତାଙ୍କୁ ମରାଯାଉଛି, କମ୍ପ୍ୟୁଟରୀକରଣ ଦିଆହେଉଛି, ଇଲେକ୍ସନ କମିଶନଙ୍କ ରିପୋର୍ଟକୁ ମଗାଯାଉଛି, ସେ ଆଉ ଅନ୍ୟ ଜଣଙ୍କ ନାମ ବାହାରୁଛି। ତେଣୁ ଏମାନେ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି। କ'ଣ ବଞ୍ଚିତ ହେଉଛନ୍ତି? ନା ମଧୁବାବୁ ପେନସନ ଯୋଜନା ପାଇଲେ, ନା ଯୋଉ କଳାକାର ହିସାବରେ ଜଣେ କଳାକାର ହିସାବରେ ଅଛନ୍ତି କଳାକାର ସୁବିଧା ପାଇଲେ, ନା ଆଙ୍କର ସରକାର ହେଉ ବା ବେସରକାରୀ ହେଉ କୌଣସି ସୁବିଧା ଏମାନେ ପାଇପାରୁନାହାନ୍ତି। ଦୀର୍ଘ ଦିନ ହେବ ଲଢ଼େଇ କଲେଣି ମଧ୍ୟ କେହି ତାଙ୍କ କଥା ଶୁଣୁନାହାନ୍ତି। ଆମେ ରାଜ୍ୟ ସରକାରଙ୍କୁ କହୁଛୁ ଯେ ଗୋଟେ ଗୁରୁତର ନିଅନ୍ତୁ ରାଜ୍ୟ ସରକାର ଓ କେନ୍ଦ୍ର ସରକାର। ଭୋଟ ପରିଚୟପତ୍ର ଆମେ ଯେହେତୁ ଜଣେ ସମାଜସେବୀ ହିସାବରେ ଜାଣିଛୁ, ଅନେକ ଲୋକଙ୍କର ଭୋଟ ପରିଚୟପତ୍ର ତ୍ରୁଟିପୂର୍ଣ୍ଣ ଯୋଗୁଁ ସେମାନେ ମୃତ୍ୟୁବରଣ କରିବାକୁ ଆସିଲେଣି, କିନ୍ତୁ ତାଙ୍କର ଭତ୍ତା ମିଳିପାରୁନି। ଗୋଟେ ଲୋକ ଏବେ ଆମେ ଯାଇଥିଲୁ ସରକଣା ପଞ୍ଚାୟତକୁ ଯାଇଥିଲୁ, ଜଣେ ଦେଖିଲୁ ଗୋଟେ ବୃଦ୍ଧା ଘୁଷୁଡ଼ିକି ଯାଉଛି, ତା ଭୋଟ ପରିଚୟପତ୍ର 60 ରହିଛି, କିନ୍ତୁ ତାର ଭୋଟ ଇଲେକ୍ସନ କମିଶନଙ୍କ ଆଗରେ 54 ବାହାରୁଛି, ତେଣୁ ସେ ପାଉନି। ତ ଆ ଉପରେ ଟିକେ ଗୁରୁତର ରାଜ୍ୟ ସରକାର ଦିଅନ୍ତୁ। ଯୋଉ ଅଙ୍ଗନବାଡ଼ି ଆଶା ସବୁ ଅଛନ୍ତି, ଏମାନେ ମହିଳା ମଣ୍ଡଳ ମାନେ ଗଢ଼ା ହେଇଛନ୍ତି, ପ୍ରତ୍ୟେକ ଘରେ ଘରେ ଗୋଟେ ସର୍ଭେ କରନ୍ତୁ କେତେ ବୁଢ଼ାବୁଢ଼ୀ ରହିଛନ୍ତି, ତାଙ୍କର ସରକାରୀ ସୁବିଧା ଭତ୍ତା ପାଉଛନ୍ତି ନା ନାହିଁ। ଯଦି ପାଉନାହାନ୍ତି କ'ଣ ଭୁଲ ଅଛି ସେମାନେ କରିପାରୁନାହାନ୍ତି, ତାକୁ ସଂଶୋଧନ କଲେ ବହୁତ ବୃଦ୍ଧ ବୃଦ୍ଧା ଏଇଭଳି ବ୍ୟକ୍ତି ସରକାରୀ ସୁବିଧା ପାଇପାରିବେ। ଆମର ବିଶ୍ୱାସ ଅଛି ରାଜ୍ୟ ସରକାର ଗୋଟେ ଗୁରୁତର ନେବେ, ନେଲା ପରେ ଏଇଟା ସଂଶୋଧନ କଲେ ସରକାରୀ ସୁବିଧା ସମସ୍ତେ ନେଇପାରିବେ। ଜୟ ଜଗନ୍ନାଥ।